ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଆଜି ଆମେ ମନ୍ଦିର ଆସିଛୁ। ଜଣଙ୍କର ଜନ୍ମଦିନ ଅଛି ତ ସେଥିପାଇଁ ମନ୍ଦିର ଆସିଛୁ। କାହାର ଜନ୍ମଦିନ ଅଛି ଦେଖନ୍ତୁ, ଏମାନଙ୍କର ଆଜି ଜନ୍ମଦିନ ଅଛି। ଆଜି ସାବିତ୍ରୀ ବ୍ରତ ଥିଲା ତ ସେଥିପାଇଁ ମନ୍ଦିରରେ ଟିକେ ଭିଡ଼ ଅଛନ୍ତି। ଆମର ଏବେ ପୂଜା ସରିଯାଇଛି। ଏବେ ଆମେ ମନ୍ଦିର ଟିକେ ବୁଲିବୁ। ଦେଖନ୍ତୁ ଏଠାରେ ହନୁମାନ ମନ୍ଦିର ବି ଅଛି। ଏବେ ହନୁମାନ ମନ୍ଦିରରେ ପୂଜା କରା ଚାଲିଛି। ବୁଲୁ ବୁଲୁ ଦେଖିଲୁ ସେଠାରେ ଦୋଳି ଅଛି। ମନ ଖୁସିରେ ସମସ୍ତେ ଟିକେ ଟିକେ ଦୋଳି ଏବେ ମୁଁ ଖେଳି ସାରିଲି, ଏବେ ମିନୁ ଖେଳିବ। ଯା ଦେଖନ୍ତୁ ଏବେ ଦି ଜଣ ଖେଳିଲେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।